ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଫାଇନାଲି ଆମେ ଜାଗର ପାଇଁ ଶିମିଳେଶ୍ୱର ଆସି ପହଞ୍ଚି ଯାଇଛୁ। ଶିମିଳେଶ୍ୱର ଆସି ପହଞ୍ଚିଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ କୁନି ପିଲାଟି ଦୋଳି ସାହାଯ୍ୟରେ କେତେ ଭଲ ଖେଳ ଦେଖାଉଛୁ। ଶିମିଳେଶ୍ୱର ଆମେ ଦିନ ବେଳୁ ହିଁ ଆସି ପହଞ୍ଚିଯାଇଛୁ ଆଉ ଆପଣମାନେ ବି ସମସ୍ତେ ଦେଖିପାରୁଥିବେ ଯେ ଦିନ ବେଳୁ ହିଁ କେତେ ଭିଡ଼ ଲାଗିଛି। ଏଇ ଭିଡ଼ିଓଟା ପୁରା ଗେଟ୍ ପାଖରୁ ଅଛି ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ଅଛି। ଆଶା କରୁଛି ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟାକୁ ଦେଖିବେ। ପୁରା ଭିଡ଼ିଓ ନ ଦେଖିବା ଯାଏଁ ଆପଣମାନେ ଜାଣିପାରିବେନି ଯେ ଭିଡ଼ିଓରେ କ'ଣ ସବୁ ହେଇଥିଲା। ତ ମୁଁ ଆଶା କରୁଛି ଭିଡ଼ିଓଟାକୁ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଦେଖିବେ। ଆଉ ଶିମିଳେଶ୍ୱରକୁ ପୂଜା କରିବା ପାଇଁ କିଏ କିଏ ଯାଇଥିଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବି ଜାଣିପାରିବି ଆପଣମାନେ କେତେ ଲୋକ ଶିମିଳେଶ୍ୱରକୁ ଆସିଥିଲେ ପୂଜା କରିବା ପାଇଁ ଆଉ ଜାଗର କରିବା ପାଇଁ। ଭିଡ଼ିଓଟା ଟିକେ ଲଙ୍ଗ୍ ଅଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓଟାକୁ ସ୍ପିଡ଼୍ କରିଦେଇଛି। ହେଲେ ବି ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ଯେ ସାଇଡ଼୍ରେ, ରାସ୍ତା ସାଇଡ଼୍ରୁ ହିଁ କେତେ ଦୋକାନ ବସିଛି, କେତେ ଲୋକ ଆସିଛନ୍ତି ଆଉ ଏବେରୁ ହିଁ କିଛି ଲୋକ କିଣାକିଣି କରୁଛନ୍ତି। ଷ୍ଟେସନାରୀ ଦୋକାନ ସବୁ ଆସିକି ବସିଯାଇଛି, ସାଇଡ଼୍ରେ ଖାଇବା ଦୋକାନ ମଧ୍ୟ ଲାଗିଛି ଆଉ କେତେ ଲୋକ ଯାଉଛନ୍ତି ପୂଜା ପାଇଁ। ଆମେ ଏଯାଏଁ ମନ୍ଦିର ପହଞ୍ଚିନି। ମନ୍ଦିର ପହଞ୍ଚିବା ପୂର୍ବରୁ ଦେଖନ୍ତୁ କେତେ ସାରା ଦୋକାନ ବସିଛି, ଷ୍ଟେସନାରୀ ଦୋକାନ। ପୁଣି ରାତିର ଭିଡ଼ିଓ ବି ଆଗକୁ ଅଛି, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ଭୋଗ ଦୋକାନ ବି ଲାଗିଛି। ଏଇଠି ମନ୍ଦିର ପାଖ ଆମେ ପହଞ୍ଚିଗଲୁ। ମନ୍ଦିରରେ ପୂଜା ପାଇଁ କେତେ ଭିଡ଼ ଲାଗିଛି। ମନ୍ଦିର ଚାରି ସାଇଡ଼୍ ବାଉଁଶରେ ଘେରି ଦେଇଛନ୍ତି। ଗୋଟିଏ ସାଇଡ଼୍ରେ ମହିଳା ଯାଉଛନ୍ତି ଆଉ ଗୋଟେ ସାଇଡ଼୍ରେ ପୁରୁଷ ଯାଉଛନ୍ତି ପୂଜା ପାଇଁ। ବହୁତ ତ ଭିଡ଼ ଅଛି, ଦେଖିପାରୁଥିବେ ଆପଣମାନେ ବି। ସାଙ୍ଗମାନେ, ଜାଗର ପାଇଁ କିଏ କିଏ ଶିମିଳେଶ୍ୱରକୁ ଆସିଥିଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଶିମିଳେଶ୍ୱର ଆସିକି କେତେ ମଜା ମସ୍ତି, କେତେ ଏନ୍ଜୟ କଲେ, ନିହାତି ଜଣାଇବେ। ଜଣାଇବାକୁ ଜମା ଭୁଲିବେ ନାହିଁ। ମୋତେ ତ ଶିମିଳେଶ୍ୱର ଆସିକି ବହୁତ ହି ଖୁସି ଲାଗିଲା। ବହୁତ ହି ବୁଲିଛି ମଧ୍ୟ, ମଜାମସ୍ତି ମଧ୍ୟ କରିଛି। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କିଛି ଲୋକ ପେଟେଇ ପେଟେଇକି ଯାଉଛନ୍ତି ମନ୍ଦିରକୁ ପୂଜା ପାଇଁ। ବୋଧେ ଏଇ ସାଇଡ଼୍ରେ ନଦୀ ଅଛି। ହଁ, ଲାଗୁଛି ନଦୀ ଅଛି। ଫାଇନାଲି ନଦୀ ତ ଆମେ ପହଞ୍ଚିଗଲୁ। ସମସ୍ତେ ମାନସିକ କରିଛନ୍ତି ବୋଧେ, ସମସ୍ତେ ଏମିତି ପେଟେଇ ପେଟେଇକି ଯାଉଛନ୍ତି ମନ୍ଦିରକୁ। ଚାଲନ୍ତୁ ଦେଖିବା, ଫାଷ୍ଟ ମାନେ ନଦୀ ପାଖରୁ କେମିତି କିସ କରିକି ଏମିତି ପେଟେଇ ପେଟେଇ ସବୁ ଆସୁଛନ୍ତି, ମୁଁ ତ ଜାଣିନି। ଆପଣମାନେ କେହି ଯଦି ଜାଣିଛନ୍ତି କ'ଣ ପାଇଁ ଏମିତି ପେଟେଇ ପେଟେଇକି ଆସୁଛ, ମାନେ ମନ୍ଦିରକୁ ଯାଉଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ନଦୀ ତ ପହଞ୍ଚିଗଲି। ନଦୀରେ ଏଇଠି ସବୁ ଗାଧେଇ ସାରିକି ମନ୍ଦିରକୁ ପୂଜା ପାଇଁ ଯାଉଛନ୍ତି। ଗାଧେଇ ସାରିକି ଏଇଠି ଫାଷ୍ଟ ଟିକେ ପୂଜା କରିଦେଉଛନ୍ତି, ତାପରେ ମନ୍ଦିରକୁ ଯାଉଛନ୍ତି। ଏଇଠି ଦେଖୁଛନ୍ତି ସମସ୍ତେ କେମିତି ଗାଧଉଛନ୍ତି ଆଉ କେତେ ଭିଡ଼ ମଧ୍ୟ ଅଛି, ଦେଖନ୍ତୁ ଠିକ୍ ସେ। ଏଇଠି ଆମେ ପୂଜା ପାଇଁ ମନ୍ଦିର ଭିତରକୁ ପଶି ଆସିଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତର କେତେ ଭିଡ଼ ଅଛି। ଭିଡ଼ିଓ ବି ଠିକ୍ ସେ କରି ହେଉନି। ଏଇଟା ଠାକୁର ଏଇଠି ଅଛି, ପୂଜା ଚାଲିଛି ଆଉ ବହୁତ ଭିଡ଼ ଅଛି, ଦେଖନ୍ତୁ। ଏଇଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଜାଗର ଜାଳି ସାରିଛନ୍ତି, ସନ୍ଧ୍ୟା ହେଇଯାଇଛି। ଆଉ ଏଇ ଭିଡ଼ିଓଟା ମୁଁ ନଦୀ ସାଇଡ଼ରୁ କରି କରିକି ନେଉଛି। ଦେଖନ୍ତୁ, ରାତିରେ ବି ମଧ୍ୟ କେତେ ଭିଡ଼ ଅଛି, ଚାରିଆଡ଼େ ଦୀପ ଲାଗିଛି। ଏଇଟା ମନ୍ଦିରଟା, ମନ୍ଦିର ଚେନ୍ ଲାଇଟ୍ରେ ସଜା ହେଇଛି। ଆଉ ଏଇଟା ମୁଁ ଯାଉଛି ଏବେ ମେଳା ବୁଲିବା ପାଇଁ, ମାନେ ଦୋକାନ ବଜାର କେତେ ଲାଗିଛି, କେତେ ମାନେ ଷ୍ଟେସନାରୀ ଦୋକାନ କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏତେ ଭିଡ଼ ଅଛି କି ମୁଁ ବି ଠିକ୍ସେ ଭିଡ଼ିଓ କରିପାରୁନି। ଏଇଠି ଆପଣମାନେ ଦେଖୁଥିବେ, ଏବେ ରାତିରେ ବି କେତେ ଲୋକ ପୂଜା ପାଇଁ ଲାଇନ୍ରେ ଠିଆ ହେଇଛନ୍ତି ଆଉ କେତେ ଲୋକ ଯିବା ଆସିବା କରୁଛନ୍ତି। ଏଇ ଭିଡ଼ ଭିତରେ ମୁଁ ନିଜେ ଫସି ଯାଇଥିଲି। ଏକ ତ ମୁଁ ଫୋନ୍ ଧରିଥିଲି ଆଉ ଆଗକୁ ମୁଁ ଯାଇପାରୁନଥିଲି। ଦେଖନ୍ତୁ କେତେ ଭିଡ଼, ଠିକ୍ସେ ଚାଲି ଆସିକି ବି ଯାଇ ହେଉନି। ବହୁତ ଭିଡ଼ ହିଁ, ବହୁତ ହି ଭିଡ଼ ହେଇଛି। ଏଇଆଡ଼େ ଦେଖନ୍ତୁ, ସବୁ ଭୋଗ ଦୋକାନ ଦୋକାନ ସବୁ ବସିଛି ଦେଖନ୍ତୁ। ଆଉ କେତେ ଲମ୍ବା ଲାଇନ୍ ହେଇଛି ପୂଜା ପାଇଁ, କେତେ ଭିଡ଼ ହେଇଛି। ମୁଁ ଆଗରୁ ବି ଶିମଳେଶ୍ୱର ଆସିଛି, ବଟ୍ ମୋତେ ଲାଗୁଛି ଏଇଥର ସବୁଠୁ ବେଶୀ ଭିଡ଼ ହେଇଛି ବୋଧେ ଶିମଳେଶ୍ୱରରେ। ଆଉ ଏଇଠି ଦେଖନ୍ତୁ, ଏଇଟା ମନ୍ଦିର ପଛ ସାଇଡ଼୍, କେତେ ଲମ୍ବା ଲାଇନ୍ ଲାଗିଛି ପୂଜା କରିବା ପାଇଁ। ବହୁତ ରାତି 9ଟା ପାଖାପାଖି ଏଇ ଭିଡ଼ିଓଟା ହେଇଛି, 9ଟା ପାରି ଯାଇଛି, ତଥାପି ପୂଜା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ସବୁ ପୂଜା ପାଇଁ ଅଛନ୍ତି, ଆସିଛନ୍ତି, ପୂଜା କରିକି ଯିବେ। ଦେଖିପାରୁଥିବେ ତ କେତେ ଭିଡ଼। ଏବେ ଆମେ ଷ୍ଟେସନାରୀ ଦୋକାନ ସାଇଡ଼କୁ ଆସିଯାଇଛି। ଆପଣମାନେ ବି ଦେଖିପାରୁଥିବେ ଷ୍ଟେସନାରୀ ଦୋକାନ କେତେ ଭିଡ଼ ଅଛି, ଚାରି ସାଇଡ଼ ଦୋକାନ ବଜାର ବସିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।